ଆଜ୍ଞା ଜୁହାର। ମୁଇଁ ମହିଲାଲ ଠେଲା। ଜନତା ସ୍ୱର ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗାଁରୁ ସହର ଗୋଟିଏ ସ୍ୱର, ଜନତା ସ୍ୱର। ପରିବର୍ତ୍ତନର ସ୍ୱର ଜନତା ସ୍ୱର। ତ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ହୁତୁ ହୁତୁ କରି ବଲାଙ୍ଗୀର ସହରଟା ଜଲୁଛେ। ଆପଣମାନେ ଜାଣିଥିବେ, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ବଲାଙ୍ଗୀର ଟାଉନର ଦୃଶ୍ୟ। ବଲାଙ୍ଗୀର ଟାଉନରେ ଯେପରି ଭାବରେ ମାନେ ଅଭାବନୀୟ ଘଟଣା ଘଟିଯାଇଛି ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସାମ୍ନାରେ ହୁତୁ ହୁତୁ ହେଇ ଜଳୁଛି ବଲାଙ୍ଗୀର ସହର। ଆଉ ସିଧାସଳଖ ଆପଣମାନଙ୍କୁ ଆମେ ଭିଜୁଆଲ୍ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଇନ ଅଭାବନୀୟ ଘଟଣା ଘଟିଯାଇଛି ଆଉ ହୁତୁ ହୁତୁ ହେଇ ଜଳୁଛି ନିଆଁରେ ପୁରା ବଲାଙ୍ଗୀର ସହର। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, ବଲାଙ୍ଗୀର ସହରଟା ଯେପରି ଭାବରେ ହୁତୁ ହୁତୁ ହେଇ ଜଳୁଛି। ଧନ ଜନ ନଷ୍ଟ ହେଇଛି ଏଇ ଜାଗାରେ। ଆଉ ଦୃଶ୍ୟଟା ଆପଣମାନେ ଦେଖିପାରୁଥିବେ, ଟାଉନର ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସାମ୍ନାର ଦୃଶ୍ୟ। ଏଇ ଦୃଶ୍ୟରେ ଅନେକ ଲୋକଙ୍କର ଧନ ଜୀବନ ନଷ୍ଟ ହେଇଛି। ଆଉ ଆପଣମାନେ ସିଧାସଳଖ ଭିଜୁଆଲଟା ଦେଖିପାରୁଥିବେ, କିପରି ଭାବରେ ଇନର ମାନେ ଦୃଶ୍ୟ ସମସ୍ତଙ୍କୁ ଗୋଟେ ଚକିତ କରିଦେଉଛି। ଦୃଶ୍ୟଟା ଆପଣମାନେ ସିଧାସଳଖ ଦେଖିପାରୁଥିବେ, କିପରି ଭାବରେ ନିଆଁ ଲାଗିଛି ଟାଉନରେ, ବଲାଙ୍ଗୀର ଟାଉନରେ, ଆଉ ଟାଉନଟା ହୁତୁ ହୁତୁ ହେଇ ଜଳୁଛି। ଆପଣମାନେ ସିଧାସଳଖ ଦୃଶ୍ୟଟା ଦେଖିପାରୁଥିବେ, ବଲାଙ୍ଗୀରରେ କିପରି ଭାବରେ ଲୋକମାନଙ୍କ ଭୟଭୀତ ଦେଖିବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ କିପରି ଭାବରେ ନିଆଁଟା ପୁରା ସହରରେ ନିଆଁ ଲାଗିଯାଇଛି, ପୁରା ସହର ମଝିରେ, ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସାମ୍ନାର ଦୃଶ୍ୟ। ଏଇ ଦୃଶ୍ୟ ଆପଣଙ୍କୁ ଭୟଭୀତ କରୁଥିବ। ଦେଖିପାରୁଥିବେ କିପରି ଭାବରେ ଲୋକଙ୍କର ମାନେ ଗହଳି ଲାଗିଛି ଏଇଠି। ଲୋକମାନେ କିପରି ଭାବରେ ଗମନାଗମନରେ ତାଙ୍କର ବାଧାପ୍ରାପ୍ତ ହେଉଛି। ଆଉ ସିଧାସଳଖ ଦେଖିପାରୁଥିବେ କିପରି ଭାବରେ ନିଆଁଟା ପୁରା ଉତ୍ତପ୍ତ ନିଆଁ, ସହରଟା କେମିତି ଜଳୁଛି।